ଆମେ ପ୍ରସ୍ତୁତ କରିବା ଭାକୁର ମାଛର ସୋରିଷ ବଟା ଝୋଳ। ଦେଖନ୍ତୁ ମୁଁ ଆଳୁ ଭାଜିକି ଥୋଇ ଦେଇଛି ତରକାରୀ ପାଇଁ। ଆଉ ଇଏ ହେଲା ଭାକୁର ମାଛ, ଯାହାକୁ ମୁଁ ହଳଦୀ ଅଳ୍ପ ହଳଦୀ ଆଉ ଲୁଣ ଟିକେ ଗୋଳେଇକି ମାଛକୁ ଭାଜିକି ଥୋଇ ଦେଇଛି। ଏବେ ମୁଁ ତରକାରୀ ପାଇଁ ଏଥିରେ ଦେଖନ୍ତୁ କଢ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ସେଥିରେ ମୁଁ ଟିକେ ତେଲ ଟିକେ ତାତିଗଲେ କାଟିଥିବା ଟମାଟୋକୁ ସେଥିରେ ସୋରିଷକୁ ବାଟି ଦେଇଛି। ସୋରିଷ ଜିରା 2 ବଡ଼ ବଡ଼ ଚାମଚ ସୋରିଷ ଗୋଟେ ଚାମଚ ଜିରା ପକେଇକି ତାକୁ ବାଟିକି ପାଣି ଦେଇକି ହଳଦୀ ପକେଇ ଦେଇଛି। ଆଉ ଏଥିରେ ବାଟି ଦେଇଛି ଗୋଟେ ବଡ଼ ପିଆଜ ଆଉ ଗୋଟେ ବୁଦା ରସୁଣ ବାଟି ତାର ପେଷ୍ଟ କରିଦେଇଛି। ଦେଖନ୍ତୁ ଟମାଟୋ ଟିକେ ପୁରା ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଆମେ ଏଥିରେ ଯେଉଁ ପିଆଜ ରସୁଣ ବଟା ରଖିଦେଲୁ ତାକୁ ତା ଦେହରେ ପକାଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର ପକାଇବେ। ରାଗ କମ୍ କଲର୍ ଟିକେ ପକାଇବାକୁ ମସଲା ଯେଉଁ କଷିଗଲା ପରେ ସୋରିଷ ବଟା ରଖିକି ସୋରିଷ ବଟା ଭଲ ଗାଡ଼ିକି ତା ଦେହରେ ପକାଇଦେବା।